ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆଲୋଚନା କରିବା ଏମ୍ଏ ଡ଼ି ପେପର୍ ଫିଫ୍ଟିନ୍ ବ୍ଲକ୍ ୱାନ୍ ୟୁନିଟ୍ ୱାନରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାାବଳୀ ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ ବିଭାଗ ଏକ ନମ୍ବର ପ୍ରଶ୍ନ ହେଲା ଗବେଷଣାର ଉଦ୍ଦେଶ୍ୟ କ'ଣ ଥାଏ ଉତ୍ତର ହେଲା ବୈଜ୍ଞାନିକ ପ୍ରକ୍ରିୟା ମାଧ୍ୟମରେ କୌଣସି ପ୍ରଶ୍ନର ଉତ୍ତର ନିରୂପଣ କରିବା ହେଉଛି ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ ଯୁଗ ଯୁଗ ଧରି ମଣିଷ ପ୍ରକୃତି ଓ ପ୍ରାକୃତିକ ଘଟଣା ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ଉଦ୍ଭାସିତ କରିବା ହେଉଛି ଏହି ଗବେଷଣାର ଉଦ୍ଦେଶ୍ୟ ପରବର୍ତ୍ତୀ ଦୁଇ ନମ୍ବର ପ୍ରଶ୍ନ ଗବେଷଣାର ଧାରାଗୁଡ଼ିକ ଦର୍ଶାଅ ଉତ୍ତର ହେଲା ଗବେଷଣାର ଧାରାଗୁଡ଼ିକ ହେଲା ପ୍ରଥମ ଅନୁସନ୍ଧାନମୂଳକ ଦ୍ୱିତୀୟ ବ୍ୟାଖ୍ୟାନମୂଳକ ତୃତୀୟ ସମ୍ୟକ୍ ପରୀକ୍ଷାମୂଳକ ଅଧ୍ୟୟନ ଚତୁର୍ଥ ହେଲା ପରିକଳ୍ପନା ସମ୍ବନ୍ଧୀୟ ଅଧ୍ୟୟନ ଏହି ଚାରିଗୋଟି ଧାରା ବା ବିନ୍ଦୁ ଗବେଷଣାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଥାଏ ପରବର୍ତ୍ତୀ ପ୍ରଶ୍ନ ଗବେଷଣା ପଦ୍ଧତିଗୁଡ଼ିକର ନାମଲେଖ ଉତ୍ତର ହେଲା ଗବେଷଣା ପଦ୍ଧତିକୁ ଦଶ ଭାଗରେ ବିଭକ୍ତ କରାଯାଇଛି ଯଥା ଏକ ନମ୍ବର ବିଜ୍ଞାନ ଭିତ୍ତିକ ପଦ୍ଧତି ଦୁଇ ମାନ ନିର୍ଦ୍ଧାରଣମୂଳକ ପଦ୍ଧତି ତିନି ଅନୁଭୂତି ସମ୍ପୃକ୍ତ ପଦ୍ଧତି ଚାରି ଐତିହାସିକ ପଦ୍ଧତି ପାଞ୍ଚ ନଥିପଥିକୃତ ପଦ୍ଧତି ଛଅ ଜୀବନୀ ବା ଆତ୍ମଜୀବନୀ ଅନୁସୃତ ପଦ୍ଧତି ସାତ ପରୀକ୍ଷଣାତ୍ମକ ପଦ୍ଧତି ଆଠ ସାକ୍ଷାତକାରମୂଳକ ପଦ୍ଧତି ନଅ ତୁଳନାତ୍ମକ ପଦ୍ଧତି ଦଶ ସର୍ଜନାତ୍ମକ ଅନୁଶୀଳନ ପଦ୍ଧତି ପରବର୍ତ୍ତୀ ପ୍ରଶ୍ନ ଚାରି ନମ୍ବର ପ୍ରଶ୍ନ ଗବେଷଣା ପ୍ରୋତ୍ସାହନର ଉପାଦାନ ଗୁଡ଼ିକର ନାମ ଲେଖ ଉତ୍ତର ହେଲା ଗବେଷଣା ପ୍ରକାର୍ଯ୍ୟକୁ ତ୍ୱରା ତ୍ୱରାନ୍ୱିତ କରିଥାଏ ପ୍ରୋତ୍ସାହନ ପିଭି ୟଙ୍ଗ ପ୍ରୋତ୍ସାହନ ନିମନ୍ତେ ଚାରିଗୋଟି ମୌଳିକ ତଥା ସହାୟକ ଉପାଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ସେଗୁଡ଼ିକ ହେଲା ପ୍ରଥମ ହେଲା ପ୍ରତ୍ୟେକ ମଣିଷର ଜିଜ୍ଞାସୁ ମନୋବୃତ୍ତି ରହିଛି ଚତୁଃପାର୍ଶ୍ଵରେ ଘଟୁଥିବା ଘଟଣା ଓ ଅବସ୍ଥିତି ସମ୍ପର୍କରେ ଅନୁସନ୍ଧାନ କରିବା ବା ଜାଣିବାର ଆଗ୍ରହ ହିଁ ଜାଣିବାର ଆଗ୍ରହ ହିଁ ପ୍ରତିଟି ମଣିଷ ମନର ଏକ ଅନ୍ତର୍ନିହିତ ବିଶେଷତା ଅଟେ ମଣିଷର ଏହା ଏକ ସ୍ୱାଭାବିକ ପ୍ରବୃତ୍ତି ବୋଲି କୁହାଯାଇପାରେ ଯେପରି ଶିଶୁଟି ମଧ୍ୟ ତା'ର ନିଜ ବାଟରେ ଜାଣିବା ପାଇଁ ସଦାସର୍ବଦା ପ୍ରୟାସ କରିଥାଏ ଜୀବଜଗତ ତଥା ବିଶ୍ୱବ୍ରହ୍ମାଣ୍ଡରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାବଳୀର ସତ୍ୟାସତ୍ୟ ଅନ୍ୱେଷଣ ପାଇଁ ବୈଜ୍ଞାନିକଟିଏ ବୈଜ୍ଞାନିକଟିଏ ନିଜ ସାମର୍ଥ୍ୟ ଅନୁସାରେ ମଧ୍ୟ ପ୍ରୟାସ କରିଥାଏ ଦ୍ୱିତୀୟଟି ହେଲା ଜାଗତିକ ଜୀବନର ଜାଗତିକ ଜୀବନରେ ଯେଉଁସବୁ ଅଲୌକିକ ଘଟଣା ଘଟୁଥାଏ ତା'ର ସୃଷ୍ଟି ଉତ୍ସର କାରଣ ଓ ପ୍ରଭାବ ସମ୍ପର୍କରେ ଚିନ୍ତା କରିବା ସହିତ ମନରେ ଉଠୁଥିବା ସନ୍ଦେହ ତଥା ଅନିଶ୍ଚିତତା ଦୂର କରିବା ନିମନ୍ତେ ମଣିଷ ସର୍ବଦା ଯତ୍ନଶୀଳ ଥାଏ ପ୍ରତିଟି ମଣିଷ କେବଳ ଘଟୁଥିବା ଘଟଣାକୁ ଉପଲବ୍ଧି କରେ ନାହିଁ ପରନ୍ତୁ କାହିଁକି ଓ କିପରି ଘଟିଲା ଏହିପରି ପ୍ରଶ୍ନତା ମନରେ ଆସିଥାଏ ତୃତୀୟ ହେଲା ମଣିଷ ପ୍ରତ୍ୟହ ଅତିଶୟ କଠିନ ସାମାଜିକ ସମସ୍ୟାର ସମ୍ମୁଖୀନ ହେଉଛି ସାଧାରଣ ମଣିଷ ହୁଏତ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିପାରେ ମାତ୍ର ସମାଜ ବିଜ୍ଞାନୀ ଏହିସବୁ ଜଟିଳ ସମସ୍ୟା ଉତ୍ପତ୍ତିର କାରଣ ଓ ନିରାକରଣ ସମ୍ପର୍କରେ ଚିନ୍ତା କରି ସମାଧାନର ସୂତ୍ର ବାହାର କରିଥାନ୍ତି ତେଣୁ ଏହିସବୁ ଘଟଣାର ଉତ୍ପତ୍ତି ମୂଳରେ ଥିବା ବିବିଧ କାରଣଗୁଡ଼ିକୁ ପୁଙ୍ଗାନୁପୁଙ୍ଗ ଅଧ୍ୟୟନ ଓ ଅନୁଧ୍ୟାନ କରିବା ପାଇଁ ସମାଜ ବିଜ୍ଞାନୀମାନେ ଅନୁପ୍ରେରିତ ହୋଇଥାନ୍ତି ଚତୁର୍ଥ ହେଲା ପୁରୁଣା କାର୍ଯ୍ୟ ପଦ୍ଧତିର ପରୀକ୍ଷା ନିରୀକ୍ଷା ଏବଂ ନୂତନ କିଛି ଆବିଷ୍କାର ମୌଳିକ ଜ୍ଞାନ ଆହରଣରେ ସହାୟକ ହୋଇଥାଏ ଏପରି ଗବେଷଣା କେବଳ ସାମାଜିକ ଘଟଣାକୁ ନିରୀକ୍ଷଣ କରେ ନାହିଁ ପରନ୍ତୁ ଏହି ଗବେଷଣା କୌଶଳ ବା ପଦ୍ଧତି ସାମାଜିକ ଗବେଷଣା ପାଇଁ ଅଭିପ୍ରେତ ହୋଇଥାଏ ପରିମାଣାତ୍ମକ ଏବଂ ପରିସଂଖ୍ୟାନ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯିବା ହେତୁ ସାମାଜିକ ଗବେଷଣା କ୍ରମଶଃ ଅଧିକ ସ୍ପଷ୍ଟ ଓ ନିର୍ଭୁଲ ହେଉଥିବାର ପରିଲକ୍ଷିତ ହୋଇଥାଏ ଗବେଷଣା ନିମନ୍ତେ ଆନୁଷଙ୍ଗିକ କୌଶଳ ଯେତିକି ଅପରିହାର୍ଯ୍ୟ ସେହିପରି ପ୍ରୋତ୍ସାହନ ମଧ୍ୟ ଅତ୍ୟନ୍ତ ଜରୁରୀ ପ୍ରୋତ୍ସାହନ ହିଁ ଗବେଷକକୁ ମାନସିକ ତଥା ବୌଦ୍ଧିକ ସ୍ତରରେ ଗବେଷଣା ପ୍ରତି ଆଗ୍ରହ ଜନ୍ମାଏ ଗବେଷଣା ସମୟରେ ଗବେଷକର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପର୍କରେ ଆସୁଥିବା ବ୍ୟକ୍ତିବିଶେଷ ଅଥବା ଅନୁଷ୍ଠାନ ଯଦି ଗବେଷକକୁ ବିବିଧ ସୂତ୍ରରେ ପ୍ରୋତ୍ସାହନର ହାତ ବଢ଼ାନ୍ତି ତେବେ ଗବେଷଣା ପ୍ର କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ ପରବର୍ତ୍ତୀ ପ୍ରଶ୍ନ ପାଞ୍ଚ ନମ୍ବର ବୈଜ୍ଞାନିକ ପଦ୍ଧତିର ଗ୍ରହଣୀୟତାର କାରଣ ଲେଖ ଉତ୍ତର ହେଲା ବୈଜ୍ଞାନିକ ଅନୁଶୀଳନ ହେଉଛି ଜ୍ଞାନ ଆହରଣର ଉପଯୁକ୍ତ ମାର୍ଗ ଏହି ପଦ୍ଧତିରେ ସମାନ ଘଟଣା ଓ ତଥ୍ୟର ବିଶ୍ଳେଷଣ ସମୟରେ କୌଣସି ଅସଙ୍ଗତି ଦେଖାଯାଇ ନଥାଏ ବୈଜ୍ଞାନିକ ଅନୁଶୀଳନ ନିମନ୍ତେ ସୁପରିକଳ୍ପିତ ଆତ୍ମନିୟନ୍ତ୍ରଣ ପଦ୍ଧତି ରହିଛି ଏହି ପଦ୍ଧତିର ପରିକଳ୍ପନା ଏପରି କରାଯାଇଛି ଯେ ଏହା କେବଳ ଘଟଣା ତଥ୍ୟ ଓ ସିଦ୍ଧାନ୍ତକୁ କେବଳ ନିୟନ୍ତ୍ରଣ ଓ ତର୍ଜମା କରେନି ପରନ୍ତୁ ଗବେଷକକୁ ତା'ର ବ୍ୟକ୍ତିଗତ ବିଶ୍ୱାସ ଅବଧାରଣା ମୂଲ୍ୟବୋଧ ତଥା ଆବେଗ ପ୍ରବଣତାରୁ ଦୂରେଇ ରଖିଥାଏ ତେଣୁ ଏହି ପଦ୍ଧତି ଗବେଷକକୁ ତା'ର ଗବେଷଣାତ୍ମକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ ତେଣୁ ଏହି ପଦ୍ଧତି ଅତ୍ୟନ୍ତ ଗ୍ରହଣୀୟ ଅଟେ ପରବର୍ତ୍ତୀ ପ୍ରଶ୍ନ ଛଅ ସାମାଜିକ ଗବେଷଣା ନିମନ୍ତେ କେଉଁ ପଦ୍ଧତି ଦ୍ୱୟ ଉପଯୋଗୀ ଉତ୍ତର ହେଲା ସାମାଜିକ ଗବେଷଣା ନିମନ୍ତେ ଗୁଣାତ୍ମକ ଓ ପରିମାଣାତ୍ମକ ପଦ୍ଧତି ଦ୍ୱୟ ଅତ୍ୟନ୍ତ ଉପଯୋଗୀ ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବିଭାଗ ଖ ଏହାର ଏକ ନମ୍ବର ପ୍ରଶ୍ନ ଗବେଷଣାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଆଲୋଚନା କର ଉତ୍ତର ହେଲା ଗବେଷଣା ଗବେଷଣା ସୃଜନ ପ୍ରକ୍ରିୟାର ଏକ ଅଂଶ ଧାରଣାଗତ ସ୍ତରରେ ନୂତନ କିଛି ଅନୁସନ୍ଧାନ କରି ତା'ର କାର୍ଯ୍ୟପ୍ରଣାଳୀକୁ ଏକ ବିଧିବଦ୍ଧ ରୂପ ଦେବା ହିଁ ହେଉଛି ଗବେଷଣା ସାଧାରଣ ଅର୍ଥରେ କୌଣସି ବିଷୟ ସମ୍ପର୍କିତ ପୁଙ୍ଗାନୁପୁଙ୍ଗ ଅବବୋଧ ନିମନ୍ତେ ଯେତେବେଳେ ପ୍ରୟାସ କରାଯାଏ ତାହା ହିଁ ହେଉଛି ଗବେଷଣା ଆବିଷ୍କାର କିମ୍ବା ଉଦ୍ଭାବନ ଗବେଷଣା ନୁହେଁ ମାତ୍ର ଏହା ହେଉଛି ଗବେଷଣାର ଫଳଶ୍ରୁତି ତ ଗବେଷଣାର ଉଦ୍ଦେଶ୍ୟ କ'ଣ ବୈଜ୍ଞାନିକ ପ୍ରକ୍ରିୟା ମାଧ୍ୟମରେ କୌଣସି ପ୍ରଶ୍ନର ଉତ୍ତର ନିରୂପଣ କରିବା ହେଉଛି ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ ଯୁଗ ଯୁଗ ଧରି ମଣିଷ ପ୍ରକୃତି ଓ ପ୍ରାକୃତିକ ଘଟଣା ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ଉଦ୍ଭାସିତ କରିବା ଏହା ହେଉଛି ଗବେଷଣା ବା ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ ତା'ହେଲେ ଗବେଷଣାର ସଂଜ୍ଞା କ'ଣ ଗବେଷଣା ହେଉଛି ଜ୍ଞାନ ପ୍ରାପ୍ତିର ସର୍ବୋଚ୍ଚ ସୋପାନ ଯାହା ସମୟ ତଥା ଅବସର ବିନୋଦନକୁ ପଛରେ ପକାଇ ଏକ ପ୍ରଜ୍ଞା ଯୁକ୍ତ ପ୍ରାପ୍ତି ଉପଲକ୍ଷେ ମାର୍ଗଟିଏ ସୁନିଶ୍ଚିତ କରାଏ ଜ୍ଞାନ ଚର୍ଚ୍ଚାର ଏହି ପ୍ରକ୍ରିୟା ମାଧ୍ୟମରେ ମଣିଷର ବୌଦ୍ଧିକ ସଂସ୍କୃତି ଏବଂ ଏକ ଅଜ୍ଞାତ ଜ୍ଞାନର କ୍ଷେତ୍ର ସମ୍ପର୍କରେ ଆମକୁ ଏହା ଉପନୀତ କରାଇଥାଏ ତାହେଲେ କ'ଣ ରହିଛି ଗବେଷଣାର ଆଭିମୁଖ୍ୟ ବା ସ୍ୱରୂପ ନା ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗବେଷଣା ହେଉଛି କୌଣସି ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ପ୍ରତିପାଦନ ନିମନ୍ତେ ତଥ୍ୟ ଓ ତତ୍ଵର ପ୍ରୟୋଗ କରିବା ତେଣୁ ଯେଉଁ ଅଂଶ ବା ବିନ୍ଦୁକୁ ଆଧାର କରି ଗବେଷଣାର ମୁଖ୍ୟ ନିରୂପଣ କରାଯାଏ ସେଗୁଡ଼ିକ ହେଲା ପ୍ରଥମେ ନୂତନ ଚିନ୍ତାର ବିକାଶ ଏବଂ ପ୍ରକାଶ ଦ୍ୱିତୀୟ ହେଲା ଅନୁପଲବ୍ଧ ତତ୍ଵ ଓ ତଥ୍ୟ ପ୍ରଦାନ ତୃତୀୟ ହେଲା ପୂର୍ବସ୍ୱୀକୃତ ବିଚାରଧାରାର ପୁନଃ ବିଚାର ଚତୁର୍ଥ ହେଲା ଜ୍ଞାନ ଚର୍ଚ୍ଚାର ପରିସରକୁ ପ୍ରସାରିତ କରିବା ପଞ୍ଚମ ହେଲା ଜିଜ୍ଞାସାର କ୍ଷେତ୍ର ନିର୍ମାଣ କରିବା ଷଷ୍ଠ ହେଲା ଲକ୍ଷ୍ୟପ୍ରାପ୍ତି ନିମନ୍ତେ ଏକ ଶୃଙ୍ଖଳିତ ପଥ ନିର୍ମାଣ କରିବା ଏବଂ ସପ୍ତମ ହେଲା ଦୃଷ୍ଟିଭଙ୍ଗୀର ପରିସୀମାକୁ ବ୍ୟାପ୍ତ କରିବା ତା'ହେଲେ ଗବେଷଣା ପଦ୍ଧତି କ'ଣ ଏହା ସମ୍ପର୍କରେ ପୁଙ୍ଗାନୁପୁଙ୍ଗ ଭାବେ ଜାଣିବା କୌଣସି ବିଷୟ ସମ୍ପର୍କିତ ଅବଧାରଣାକୁ ଯୁକ୍ତିନିଷ୍ଠ ତଥ୍ୟ ଓ ତତ୍ଵ ଭିତ୍ତିରେ ବିଚାର କରିବା ତଥା ସେ ସମ୍ପର୍କିତ ଜ୍ଞାନ ହାସଲ କରିବା ହେଉଛି ଗବେଷଣା ପଦ୍ଧତି ଜ୍ଞାନ ଅନ୍ୱେଷଣ ହିଁ ଗବେଷଣା ପଦ୍ଧତି ଯୁକ୍ତିପୂର୍ଣ୍ଣ ବିଜ୍ଞାନ ଭିତ୍ତିକ କୌଶଳର ଅବଲମ୍ବନ ତଥା ପରୀକ୍ଷାମୂଳକ ପ୍ରାୟିକ ଅନୁସନ୍ଧାନ ଭିତ୍ତିକ ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟାକୁ ଆମେ ଗବେଷଣା ପଦ୍ଧତିର ଅନ୍ତର୍ଭୁକ୍ତ କରିଥାଉ ଗବେଷଣା ପଦ୍ଧତିକୁ ଆମେ ଦଶ ଭାଗରେ ବିଭକ୍ତ କରିପାରିବା ଯଥା ବିଜ୍ଞାନ ଭିତ୍ତିକ ପଦ୍ଧତି ମାନ ନିର୍ଦ୍ଧାରଣମୂଳକ ପଦ୍ଧତି ଅନୁଭୂତି ସମ୍ପୃକ୍ତ ପଦ୍ଧତି ଐତିହାସିକ ପଦ୍ଧତି ନଥିପଥିକୃତ ପଦ୍ଧତି ଜୀବନୀ ଆତ୍ମଜୀବନୀ ଅନୁସୃତ ପଦ୍ଧତି ପରୀକ୍ଷଣାତ୍ମକ ପଦ୍ଧତି ସାକ୍ଷାତକାରମୂଳକ ପଦ୍ଧତି ତୁଳନାତ୍ମକ ପଦ୍ଧତି ସର୍ଜନାତ୍ମକ ଅନୁଶୀଳନ ପଦ୍ଧତି ବୈଜ୍ଞାନିକ ପଦ୍ଧତିର ପରିକଳ୍ପନା ଏପରି କରାଯାଇଛି ଯେ ଏହା କେବଳ ଘଟଣା ତଥ୍ୟ ଓ ସିଦ୍ଧାନ୍ତକୁ କେବଳ ନିୟନ୍ତ୍ରଣ ଓ ତର୍ଜମା କରେନି ପରନ୍ତୁ ଗବେଷକକୁ ତାର ବ୍ୟକ୍ତିଗତ ବିଶ୍ୱାସ ଅବଧାରଣା ମୂଲ୍ୟବୋଧ ତଥା ଆବେଗ ପ୍ରବଣତା ଠାରୁ ଦୂରେଇ ରଖିଥାଏ ତେଣୁ ଏହି ପଦ୍ଧତି ଗବେଷକକୁ ତାର ଗବେଷଣାତ୍ମକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ ସାମାଜିକ ଗବେଷଣାର ଅଧ୍ୟୟନ ନିମନ୍ତେ ଗୁଣାତ୍ମକ ଓ ପରିମାଣାତ୍ମକ ପଦ୍ଧତି ଗବେଷକ ନିମନ୍ତେ ଏକାନ୍ତ ଉପଯୋଗୀ କାରଣ ଏହି ପଦ୍ଧତି ଦ୍ୱୟ ମାଧ୍ୟମରେ ଅଧ୍ୟୟନ ବିଷୟବସ୍ତୁକୁ ସାମାଜିକ ତଥା ବିଭିନ୍ନ ଅଂଶକୁ ଅଂଶବିଶେଷକୁ ବିବିଧ ଉପାୟରେ ବିଶ୍ଳେଷଣ ମଧ୍ୟ କରାଯାଇପାରେ ଭାରତରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଏବଂ ସାମାଜିକ ଜ୍ଞାନ ସମ୍ପର୍କିତ ଗବେଷଣାର ମୂଲ୍ୟକୁ ଗୁରୁତ୍ୱ ଦେବା ପାଇଁ ଜବାହାରଲାଲ ନେହେରୁ ଉଣେଇଶହ ଅଠାବନ ମସିହାରେ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ବା ଏସ୍ ପି ଆର୍ ଗଠନ କରିଥିଲେ ଏହାଦ୍ଵାରା ବିଜ୍ଞାନ ସମେତ ଅବହେଳିତ ତଥା ଲୁପ୍ତପ୍ରାୟ ଦେଶୀୟ ସାଂସ୍କୃତିକ ବିଭବର ପୁନରୁଦ୍ଧାର କରି ଗୋଟିଏ ଆଦର୍ଶ ତଥା ସମାଜ ମଙ୍ଗଳକାରୀ ରାଷ୍ଟ୍ର ଗଠିତ ହୋଇପାରିବ ବୋଲି ପଣ୍ଡିତ ନେହେରୁ ଚିନ୍ତା କରିଥିଲେ ତେଣୁ ଗବେଷଣା ଏକ ସହଜ କର୍ମ ନୁହେଁ ଏହା ସହିତ ଜଡ଼ିତ ରହିଛି ଗବେଷକର ଏକ ନିଷ୍ଠ ସାଧନ ଜଣେ ଗବେଷକ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ମନୋନିବେଶ କରେ ତା'ର ଗବେଷଣାକୁ ଆଗକୁ ବଢ଼ାଏ ସେତେବେଳେ ପ୍ରସଙ୍ଗକ୍ରମେ ଗବେଷଣା ବହିର୍ଭୂତ ବିଷୟ ପ୍ରଶ୍ନର ପାହାଡ଼ ତିଆରି କରନ୍ତି ଏହି ପ୍ରଶ୍ନର ପାହାଡ଼କୁ ଭାଙ୍ଗିବା ପାଇଁ ଆନ୍ତର୍ବିଦ୍ୟାର ଶରଣ ନିଏ ଗବେଷକ ପ୍ରସଙ୍ଗକ୍ରମେ ଆମେ ଦୁଇଟି ବିନ୍ଦୁ ଉପରେ ମନୋନିବେଶ କରିବା ପ୍ରଥମଟି ହେଉଛି ଗବେଷକ ଯେଉଁ ବିଷୟରେ ଗବେଷଣା କରିବେ ସେଥିପ୍ରତି ତାର ଆଗ୍ରହ ରହିବା ଆବଶ୍ୟକ ଏହି ଆଗ୍ରହ ସେତେବେଳେ ଆସେ ଯେତେବେଳେ ସେ ଗବେଷଣା କ୍ଷେତ୍ରରେ ନୂଆ କିଛି ଉପଲବ୍ଧି କରିଥାଏ ପଠନ ପ୍ରକ୍ରିୟାର ଏହି ପ୍ରାଥମିକ ଉପାଦାନ ହିଁ ଗବେଷକକୁ ପ୍ରୋତ୍ସାହିତ କରିଥାଏ ଅଧିକରୁ ଅଧିକ ଜାଣିବା ପାଇଁ ଏହା ପ୍ରୋତ୍ସାହିତ କରେ ଏହି ପ୍ରାଥମିକ ଉତ୍ସଗୁଡ଼ିକ ହେଲା ଅପ୍ରକାଶିତ ଅପ୍ରକାଶିତ ପାଣ୍ଡୁଲିପି ପ୍ରକାଶିତ ପୁସ୍ତକରେ ସନ୍ନିବେଶିତ ବିଷୟ ସମ୍ପର୍କିତ ସୂଚନା ପୁରୁଣା ନଥିପତ୍ର ସମସାମୟିକ ପତ୍ରପତ୍ରିକା ପାଠାଗାର ଇଣ୍ଟରନେଟ୍ ବାର୍ତ୍ତାଳାପ ଇତ୍ୟାଦି ପ୍ରୋତ୍ସାହନ ନିମନ୍ତେ ଦ୍ୱିତୀୟ ବିନ୍ଦୁଟି ହେଲା ସରକାରୀ ତଥା ବେସରକାରୀ ସଂସ୍ଥା ସ୍ତରରେ ଗବେଷକର ଯାତାୟତ ଖର୍ଚ୍ଚ ରହିବାର ବ୍ୟବସ୍ଥା ଓ ସମ୍ପୃକ୍ତ ସ୍ଥାନରେ ସରକାରୀ ସ୍ତରରେ କାର୍ଯ୍ୟରତ ଅଧିକାରୀଙ୍କ ସହିତ ସମ୍ପର୍କ ସ୍ଥାପନ ତଥା ସହଯୋଗ ଗବେଷକକୁ ପ୍ରୋତ୍ସାହିତ କରିଥାଏ ଗବେଷକ ଯଦି କୌଣସି ଏକ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନଜାତି ଉପରେ ଗବେଷଣା କରିବା ପାଇଁ ମନସ୍ଥ କରନ୍ତି ତେବେ ଉପରୋକ୍ତ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରୀ ସ୍ତରରେ ନିହାତି ବ୍ୟବସ୍ଥା କରିବା ଦରକାର ଗବେଷଣା ନିମନ୍ତେ ଆନୁଷଙ୍ଗିକ କୌଶଳ ଯେପରି ଅପରିହାର୍ଯ୍ୟ ସେହିପରି ପ୍ରୋତ୍ସାହନ ମଧ୍ୟ ଅତ୍ୟନ୍ତ ଜରୁରୀ ପ୍ରୋତ୍ସାହନ ହିଁ ଗବେଷକଙ୍କୁ ମାନସିକ ତଥା ବୌଦ୍ଧିକ ସ୍ତରରେ ଗବେଷଣା ପ୍ରତି ଆଗ୍ରହ ଜନ୍ମାଏ ଗବେଷଣା ସମୟରେ ଗବେଷକର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପର୍କରେ ଆସୁଥିବା ବ୍ୟକ୍ତିବିଶେଷ ଅଥବା ଅନୁଷ୍ଠାନ ଯଦି ଗବେଷକକୁ ବିବିଧ ସୂତ୍ରରେ ପ୍ରୋତ୍ସାହନର ହାତ ବଢ଼ାନ୍ତି ତେବେ ଗବେଷଣା ପ୍ର କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ ତେବେ ଆମେ ଆଲୋଚନା କରୁଥିଲେ ଗବେଷଣାର ଉଦ୍ଦେଶ୍ୟ ଆଭିମୁଖ୍ୟ ସହିତ ଗବେଷଣାର ସଂଜ୍ଞା ସ୍ୱରୂପ ଗବେଷଣାର ପଦ୍ଧତି ଗୁଡ଼ିକର ସ୍ୱରୂପ କିପରି ଆକଳନ କରିବା ତ ସହିତ ଗବେଷଣା ପ୍ରୋତ୍ସାହନର ଉପାଦାନ ଗୁଡ଼ିକର ଭୂମିକା धन्यवाद